ଏତିକି ତମ ପାଖରେ ଆମରି ମାଗୁଣି ସ୍ୱାମୀ ପ୍ରମୋଦିନୀ ଏ ମାଣିକ୍ୟ ଗଡ଼ରେ ତୁମ ଭଳି ରାଜା ଥାଇ ଜନ ପ୍ରଜା ସମସ୍ତେ କୁଶଳରେ ଅଛନ୍ତି ସ୍ୱାମୀ। ପ୍ରମୋଦିନୀ କାହାରି ମନରେ ଦୁଃଖ ନାହିଁ। ନିଶ୍ଚୟ ହେଲେ ସ୍ୱାମୀ ସମସ୍ତଙ୍କ ମନରେ ସୁଖ ଅଛି। କାହିଁକି ନା ଏ ମାଣିକ୍ୟ ଗଡ଼ଟା ଆନନ୍ଦରେ ହସି ଉଠୁଛି ସ୍ୱାମୀ। ପ୍ରମୋଦିନୀ ସ୍ୱାମୀ ଆଜି ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀ ନିଜକୁ ନିଜେ ଆଜି ଧନ୍ୟ ମନେ କରୁଛି ସ୍ୱାମୀ। ପ୍ରମୋଦିନୀ ଆଜି ଧନ୍ୟ ମନେ କରୁଛି। ତୁମ ପରି ସ୍ୱାମୀ ଥାଉ ଥାଉ ତୁମ ପରି ସ୍ୱାମୀ ଥାଉ ଥାଉ ଲୋଡ଼ା ନାହିଁ ଗଙ୍ଗା ଦୟା ତ୍ରିବେଣୀକୁ ଲୋଡ଼ା ନାହିଁ ଗଙ୍ଗା ଦୟା ତ୍ରିବେଣୀକୁ ତୁମ ଆଶୀର୍ବାଦ ଥାଉ ନାରୀ ଜନମ ସାର୍ଥକ ହେଉ। ସ୍ୱାମୀ ପ୍ରଭୁ ନାରୀ ଜନମ ସାର୍ଥକ ହେଉ ହେଉ ହେଉ। ହଁ ସ୍ୱାମୀ। ପ୍ରମୋଦିନୀ ଲୋଡ଼ା ନାହିଁ ମାତେ ଦଶ ଦିଗ ପାଳ ଲୋଡ଼ା ନାହିଁ ସୂର୍ଯ୍ୟ ଚନ୍ଦ୍ର ଲୋଡ଼ା ନାହିଁ ମାତେ ଏଇ ଚଉବର୍ଗ ଲୋଡ଼ା ନାହିଁ ଚତୁର୍ବେଦ ଲୋଡ଼ା ନାହିଁ ମାତେ ଦଶ ଦିଗ ପାଳ ଲୋଡ଼ା ନାହିଁ ସୂର୍ଯ୍ୟ ଚନ୍ଦ୍ର ଲୋଡ଼ା ନାହିଁ ମାତେ ଏଇ ଚଉବର୍ଗ ଲୋଡ଼ା ନାହିଁ ଚତୁର୍ବେଦ ମନ୍ଦିର ବେଢ଼ାରେ ପୂଜା କରି ମୋର ମନ୍ଦିର ବେଢ଼ାରେ ପୂଜା କରି ମୋର ବିଲାପ ପାଇ ନାରୀ ଜନମ ସାର୍ଥକ ହେଉ। ସ୍ୱାମୀ ପ୍ରଭୁ ନାରୀ ଜନମ ସାର୍ଥକ ହେଉ ହେଉ ହେଉ। ସତରେ ପ୍ରମୋଦିନୀ ତୋ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ଟା ସବୁଦିନ ପାଇଁ ଏମିତି ହସି ଉଠୁଥାଉ। ହଁ ସ୍ୱାମୀ। ପ୍ରମୋଦିନୀ ହେଲେ ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ। ତେବେ କୁହନ୍ତୁ ସ୍ୱାମୀ। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପିଲାଟି ଦିନରୁ। ହଁ ସ୍ୱାମୀ। ପିଲାଟି ଦିନରୁ ଆମେ ଦିହିଙ୍କୁ ବହୁତ ଭଲ ପାଉଥିଲେ ଆଉ ଆମେ ଯେତେବେଳେ ବଡ଼ ହୋଇଗଲେ ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ସ୍ୱାମୀ। ଆଉ ଆମ ଦିହିଙ୍କର ବାହାଘର ମଧ୍ୟ ସ୍ଥିର ହେଲା ମହାରାଣୀ। ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଆଉ ସେ ଯେତେବେଳେ ମୋ ବଡ଼ ଭାଇ ସେଇ ମୋ ବଡ଼ ଭାଇର ସମ୍ମାନକୁ ଜଣାଇ ସେଦିନ
ମୁଁ ତମକୁ ବାହା ହେଇ ନ ପାରିଥିଲି। ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା। ସ୍ୱାମୀ ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ମହାରାଣୀ। ହଁ ସ୍ୱାମୀ ଆଉ ପୁଣି ଥରେ ଆମ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହୋଇଯାଇଛି ମହାରାଣୀ। ସେଇ ପିଲାଦିନର କାହାଣୀଟା ଆମର ସାକାର ହୋଇଯାଇଛି। ସ୍ୱାମୀ ପ୍ରମୋଦିନୀ ଆଜି ଆଜି ତୁମକୁ ପୁନର୍ବାର ଦ୍ୱିତୀୟ ବିବାହ କରି ଏ ପ୍ରମୋଦିନୀ ତୁମକୁ ପତି ରୂପେ ଗ୍ରହଣ କରି ସାରିଛି ସ୍ୱାମୀ। ହଁ ମହାରାଣୀ। ଆଉ ତୁମେ ମୋତେ ଶଙ୍ଖା ସିନ୍ଦୁର ଦେଇ ଏ ପ୍ରମୋଦିନୀ ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି ସ୍ୱାମୀ। ପ୍ରମୋଦିନୀ ଆଜି ଧନ୍ୟ ମନେ କରୁଛି। ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ଅକ୍ଷୟ ଭୟ ମୋର ଦୁଇଟି ନନ୍ଦନ ସେମାନେ ଅଛନ୍ତି ଆମ ହୃଦୟର ଚନ୍ଦନ ସୁଶାସନ ପ୍ରଜା ମୁଖେ ମୋ ସ୍ୱାଭିମାନୀ ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ପ୍ରମୋଦିନୀ ସ୍ୱାମୀ ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ ନାହିଁ ହିଂସାର ଭାବନା ପ୍ରତି ପ୍ରଜା ନିଜ କର୍ମରେ ସଜାଗ ପ୍ରଭୁଙ୍କ ପାଖେ କାମନା ମହାରାଣୀ ପ୍ରମୋଦିନୀ ଧନ ପରିପୂର୍ଣ୍ଣ ଏ ମୋହର ରାଜ୍ୟ ନାହିଁ ହିଂସାର ଭାବନା ପ୍ରତି ପ୍ରଜା ନିଜ କର୍ମରେ ସଜାଗ ପ୍ରଭୁଙ୍କ ପାଖେ କାମନା ହସି ଉଠୁ ଧରାଜି ହସୁଛି ଅମନି ପବିତ୍ର ପ୍ରେମ ଆମର ଆମ ଏ କାହାଣୀ ବିଜୟ ଗୋପାଳ ନାଚେ କରେଲି ଖଣି ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ମହାରାଣୀ ପ୍ରମୋଦିନୀ ମୋ ପ୍ରାଣ ସଙ୍ଗିନୀ ପ୍ରାଣ ବଲ୍ଲଭୀ ମୋର ଗଜଗାମିନୀ ପ୍ରମୋଦିନୀ ସ୍ୱାମୀ
ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ। ହଁ ସ୍ୱାମୀ, ସେ ପ୍ରଭୁଙ୍କ ପାଖରେ ଆମରି ମାନି। ହେଲେ ସ୍ୱାମୀ ମୋ ମନରେ ଗୋଟିଏ ସନ୍ଦେହ ଲାଗୁଛି ସ୍ୱାମୀ। କି ସନ୍ଦେହ ମହାରାଣୀ? କାହିଁକି ନା ସେ ପାପୀ ସେନାପତିକୁ ଆମ ଏ ମାଣିକ୍ୟ ଗଡ଼ରୁ ଜନପ୍ରଜା ମିଶି ତାକୁ ମାଡ଼ ମାରି ବିଦାରିତ କରିଦେଇଛୁ। ହଁ ମହାରାଣୀ। ହେଲେ ସ୍ୱାମୀ ସେ ତ ଜାଣିଛି ଆମ ରାଜ୍ୟର ଭଲ ମନ୍ଦ ସବୁ କିଛି। ପ୍ରମୋଦିନୀ, ସେ ଯଦି ଆମକୁ କୌଣସି ଘଟଣା ଘଟେଇ ଦେଇପାରେ କି ସ୍ୱାମୀ? ନା ମହାରାଣୀ, ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ହଁ ସ୍ୱାମୀ। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଛି। ସ୍ୱାମୀ ଆଉ ସେଇ ନିର୍ଲଜ ବେଇମାନଟା କୋଉ ସାହସରେ ମୋ ରାଜ୍ୟ ପ୍ରବେଶ କରିବ? ପ୍ରବେଶ କରିବନି ସ୍ୱାମୀ। ସମ୍ଭବ ନୁହଁ। ହେଲେ ସ୍ୱାମୀ ତମେ ସେ ଚିନ୍ତା ମନରୁ ଦୂର କରିଦିଅ। ଆସ ଯିବା ରାଜଉଆସକୁ। ତାହେଲେ ଠିକ ଅଛି ସ୍ୱାମୀ। ଆସ ମହାରାଣୀ। ତାହେଲେ ଯିବା ରାଜଉଆସକୁ।